ଆଜି ଏକ ପବିତ୍ର ଦିବସ। 1942 ମସିହା ଆଜି ଦିନରେ ସମ୍ପୂର୍ଣ୍ଣ କ୍ରାନ୍ତି ଦାବି କରି "ଇଂରେଜ ତୁମେ ଭାରତ ଛାଡ", ଏହି ଦାବିରେ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ କ୍ରାନ୍ତି ଦିବସ କୁହନ୍ତି। ଏହି କ୍ରାନ୍ତି ଦିବସରେ ଆମେ ବାଲେଶ୍ୱରବାସୀ ଆଉ ଗୋଟେ କ୍ରାନ୍ତିର କଥା କହୁଛୁ ଆଜି ଦିବସରେ, ରକ୍ତର କ୍ରାନ୍ତି। ଏବଂ ବାଲେଶ୍ୱର ଜିଲ୍ଲାରେ ଆପଣମାନେ ଜାଣିଥିବେ, 850ରୁ ଅଧିକ ଥେଲାସେମିଆ ପିଲା ଅଛନ୍ତି, ଯେଉଁମାନେ ପ୍ରତିନିୟତ ରକ୍ତ ଗ୍ରହଣ କରନ୍ତି। ତତ୍ ସହିତ ଆମ ଜିଲ୍ଲାରେ ପଞ୍ଜୀକୃତ ନର୍ସିଂ ହୋମ ହେଉଛନ୍ତି 59। 12ଟି ବ୍ଲକରେ 12ଟି ପିଏଚସି, ସିଏଚସି ଏବଂ ଆରୋଗ୍ୟ କେନ୍ଦ୍ର ମିଶିକି ସିଏ 35। ତତ୍ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ର, ନୀଳଗିରି ଚିକିତ୍ସା କେନ୍ଦ୍ର, ଏମ୍ ସାଟେଲାଇଟ ଏବଂ ଫକୀରମୋହନ ମେଡିକାଲ କଲେଜ। ପ୍ରତିନିୟତ ଆମକୁ 150 ୟୁନିଟର ଅଧିକ ରକ୍ତର ଆବଶ୍ୟକତା ପଡେ। ଆକୁ ଭରଣା କରିବା ପାଇଁ ଦୀର୍ଘ ବର୍ଷ ଧରି ଆମର ଏ ଲଢେଇ। 2004 ମସିହାରେ ଆମର ଏଇ ରକ୍ତଦାନ ସଂଘ ବା ଜିଲ୍ଲା ରକ୍ତଦାତା ସଂଘ ଆମେ ଗଠନ କରିଥିଲୁ। ପ୍ରକୃତ ପକ୍ଷେ 11 ମସିହା ଠାରୁ ଆକୁ କାର୍ଯ୍ୟକ୍ଷମ କରିକିରି ଆମେ ଜିଲ୍ଲାବାସୀଙ୍କର ରକ୍ତ ଚାହିଦା ପୂରଣ କରିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ 92% ସ୍ୱେଚ୍ଛା ରକ୍ତ ସଂଗ୍ରହ କରିକି ଆମ ଜିଲ୍ଲାର ରକ୍ତ ଚାହିଦାକୁ ପୂରଣ କଲା ପରେ ଆମର ପଡ଼ୋଶୀ ଜିଲ୍ଲା ଭଦ୍ରକ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଏପରିକି କଟକ ଜିଲ୍ଲାକୁ ମଧ୍ୟ ଆମେ ରକ୍ତ ଯୋଗାଉଛୁ। ମୋର ଯୁବକ ବର୍ଗଙ୍କୁ ଆଜି ଦିବସରେ ଆହ୍ୱାନ, ଯୋଉମାନେ 18 ବର୍ଷ ହେଲା, ରକ୍ତଦାନର ବୟସ ହଉଛି 18 ବର୍ଷରୁ 65 ବର୍ଷ, 18 ବର୍ଷ ଯୋଉମାନେ ଛୁଉଁଛନ୍ତି, ତାଙ୍କୁ ବିନମ୍ର ନିବେଦନ, ସେମାନେ ଆସନ୍ତୁ, ରକ୍ତଦାନ କରିବେ, ନିଜେ ସୁସ୍ଥ ରହିବେ ଏବଂ ଆମ ଜିଲ୍ଲାରେ ରକ୍ତ ବିନା ଜଣେ କେହି ମରିବେ ନାହିଁ, ଏଇ କଥାକୁ କାର୍ଯ୍ୟକାରୀ କରିବେ। ଯାହା ହଉ, ସୁଖର କଥା, ଆଜିର ବାର୍ଷିକ ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବରେ ଆମର ପ୍ରିୟ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଉପସ୍ଥିତ ଥିଲେ। ଆମ ସଦର ବିଧାୟକ ଜଣେ ଯୁବ ପ୍ରତିଭା ମାନବ ଦତ୍ତ, ଯିଏ ଯାହାଙ୍କର ପ୍ରତ୍ୟକ୍ଷ ଭାବରେ ରକ୍ତଦାନ ଆନ୍ଦୋଳନ ସହିତ ସମ୍ପର୍କ ରହିଛି। ସେଇଭଳି ବସ୍ତାର ବିଧାୟିକା ସୁବାସିନୀ ଜେନା ମହୋଦୟା, ସିଏ ରକ୍ତ ଆନ୍ଦୋଳନର ଅନ୍ୟତମ ସାରଥୀ, ଇଏ ଉପସ୍ଥିତ ଥିଲେ। ଆମ ରକ୍ତ କେନ୍ଦ୍ରର ଅଧିକାରୀ ବସନ୍ତ କୁମାର, ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ, ଯିଏ 24x7 ଗୋଟିଏ ଗୋଟିଏ ଦିନରେ ଚାରି ଚାରୋଟି ରକ୍ତଦାନ ଶିବିର ସଂଗଠିତ କରିବା ପାଇଁ ଯାହାଙ୍କର ଦକ୍ଷତା, ସିଏ ମଧ୍ୟ ଆମ ଉପସ୍ଥିତ ଥିଲେ। ଆମ ସଂଗଠନ ସାଧାରଣ ସମ୍ପାଦକ ଇଞ୍ଜିନିୟର ଡକ୍ଟର ଋଷିକେଶ ସାହୁ ଉପସ୍ଥିତ ଥିଲେ। ଏହି ଅବସରରେ ଆମେ ଜିଲ୍ଲାରେ ରକ୍ତ ସଂଗ୍ରହ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିବା, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ବ୍ୟକ୍ତି ବିଶେଷ, କିଛି ସାମାଜିକ ସଂଗଠନ, ଯୋଉମାନେ ପ୍ରତିନିୟତ ରକ୍ତଦାନ ସହିତ ଯୋଡ଼ିକି ଥାନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଏବଂ ଏହି ଅବସରରେ ଆମେ ପାଖାପାଖି 40 ଜଣ ନୂଆ ସଦସ୍ୟତା ଆମେ ପାଇଛୁ, 5 ଜଣ ପେଟ୍ରୋନ ମେମ୍ବର ପାଇଛୁ। ଆଗାମୀ ଦିନରେ ଏ ସଂଘ ଜିଲ୍ଲାବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ଦିଗରେ ସକ୍ଷମ ବୋଲି ଆମର ଆଶା ଭରସା ରହିଛି। ଆମ ଜିଲ୍ଲାରେ ରକ୍ତ ବିନା ଜଣେ କେହି ମରିବେ ନାହିଁ, ଏହି କଥାକୁ ସାକାର କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି। ଆସନ୍ତୁ, ସମସ୍ତେ ମିଶିବା, ଆମ ଜିଲ୍ଲାକୁ ରକ୍ତ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା। ଧନ୍ୟବାଦ।